ସେତେବେଳେ ଲୋକମାନେ ସବୁ ଆକର୍ଷିତ ହୋଇ ତାଙ୍କ ପାଖକୁ ଯାଆନ୍ତି, କିନ୍ତୁ ଭଗବାନ ଏ ଚମତ୍କାରଟାକୁ ଅତି ନ୍ୟୁନ କଥା ବୋଲି ଭାବୁଛନ୍ତି ଏବଂ ସେ କହିଛନ୍ତି ମୁଁ ଚମତ୍କାର କରେ ଏଇଥିପାଇଁ ଲୋକମାନେ ମୋ ପାଖକୁ ଆସିବେ, ମୋ ପାଖକୁ ଆସିଲା ପରେ ସେମାନେ ସଂସ୍କାର ହେବେ। ଚମତ୍କାର କଲେ ପାଖକୁ ଆସିବେ, ଆସିବା ପରେ ମୁଁ ତାକୁ ସଂସ୍କାରିତ କରେ, ସଂସ୍କାରିତ ହେଲା ପରେ ଯେ ସଂସ୍କାରିତ ହେଇଗଲା से परोपकार करबा आरंभ कर। अर्थात आम यू भगवान को एक कथा बुझुचे जे संस्कारी मनुष्य सब परोपकार करे और जे परोपकार करुए तार वचन शुद्ध थाए। तेणु संस्कार भितर अनेक कथा ता भीतर लुचिकी रही जहाँ भगवान 7टी बाहिनी आम लिखिकी जाइछन्ति। 7टी बाहिनी व्यतीत भगवान को निर्देश अन्य माने पंडित माने जहाँ लिखिं